Hello guys, myself R K Manas. ଆପଣଙ୍କୁ ଆଣ୍ଠେଇକି, ପେଟେଇକି, ଘୋଷାଡ଼ିକି ଭଲ କିନା ମାରିବି ଭସ୍ ଭସ୍। ଆରେ ମୁଣ୍ଡିଆ ମୁଣ୍ଡିଆ। ତୋ ଗାଣ୍ଡି କୁଣ୍ଡେଇ ହେଲାନି କି? ସାଙ୍ଗମାନେ, ଆଜିର ଭିଡ଼ିଓରେ ହାତୀ ଏବଂ ପେଙ୍ଗୁଇନଙ୍କର ଲଭ୍ ଷ୍ଟୋରି ବିଷୟରେ ଆଲୋଚନା କରିବା ଏବଂ ହାତୀ ଭାଇଙ୍କୁ ଭଲ କିନା ଟିକେ ପେଲିବା। ଆରେ ମାନେ ଟିକେ କମେଡି କରିବା, କମେଡି କରିବା। ସେଇମାନଙ୍କୁ ହିଁ ଏମାନେ ରୋଷ୍ଟ ମାରୁଛନ୍ତି। ଆରେ ଭାଇ, ତମର ଅଧିକାର କଣ ରୋଷ୍ଟ ମାରିବାର? ଆପଣ ମାନେ ଚଳଉଛନ୍ତି, ଯୋଉ କହିଲେ ମୋଟା ଇଏ ଗେଡା, ଆପଣ ମାନେ ଚଳଉଛନ୍ତି। ମୋ ବୋପା ମା ଖାଇବାକୁ ଦେଇଛନ୍ତି, ରଜା ଛୁଆ ଭଳିଆ ରଖିଛନ୍ତି। କିରେ, ତମକୁ ଯଦି ରାଜାଙ୍କ ଛୁଆ ଭଳିଆ ରଖାଯାଇଥାନ୍ତା, ତମେ ରାଜାଙ୍କ ଛୁଆ ଭଳି ଦେଖାଯାଇଥାନ୍ତା। ହେଲେ ତମେ ତ ହାତୀ ଛୁଆ ଭଳି ଦେଖାଯାଉଛ। ତେଣୁ ତମେ ରାଜା ଛୁଆ ନୁହଁ, ହାତୀ ଛୁଆ। କରୁଛନ୍ତି, ଆମେ ବି ୟୁଟ୍ୟୁବ କରୁଛୁ, ଆମେ ଏଥିରେ ଚଢୁଛୁ। ଆପଣ ମାନେ ପର ଅଧୀନରେ ଚଳୁଛନ୍ତି। ପର ମା ଭଉଣୀକି ନେଇକି ରୋଷ୍ଟ ମାରିକି ଆପଣ ମାନେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି। ରୋଷ୍ଟର ମାନେ ପର ମା ଭଉଣୀକୁ ଦେଖେଇକି ପଇସା ଇନକମ୍ କରୁଛନ୍ତି। ଆଚ୍ଛା ହାତୀ ଭାଇ, ତମେ କାହାକୁ ଦେଖାଉଛ? ନିଜ ମା ଭଉଣୀ କି? ଆଗରୁ ତମେ ସେ କଖାରୁ ଭଳିଆ ମୁହଁକୁ, ପାଣି ଟାଙ୍କି ଭଳି ଶରୀରକୁ ଦେଖେଇ ଭିଡ଼ିଓ କରୁଥିଲ, ଭ୍ୟୁସ୍ ଯାଉନ। ଏବେ ଝିଅଟାକୁ ଆଣିଲ ହରି, ଭ୍ୟୁଜ୍ ଗଲା। ଆଚ୍ଛା ଭାଇ, ତମେ ଯୋଉ ଝିଅଟିକୁ ଦେଖେଇକି ଭ୍ୟୁଜ୍ ଗୁରା ଛାପି ପକଉଛ, ସେ କାହା ଭଉଣୀ ନା ସ୍ୱର୍ଗରୁ ଗଳି ପଡ଼ିଛି? अरे बाप रे, ये तो धोती खोल रहा है। ତମେ ପର ଝିଅ ବୋହୂଙ୍କୁ ଦେଖେଇ ଭିଡ଼ିଓ କରିବ, ସେଇଟା ଠିକ। ଆମେ ପର ଝିଅଙ୍କୁ ଦେଖେଇଲେ ସେଇଟା ଭୁଲ। ବୁଝିଲା ହାତୀ ଭାଇ, ତମକୁ ପୂଜା କରିବା କଥା, ତମ ମଝି ଗୋଡ଼ରେ ଧୂପକାଠି ଗେଞ୍ଜି। ଯୋଉ କହୁଛନ୍ତି ଇଏ ଗରିଲା, ଇଏ ବେଙ୍ଗ, ମାନେ ଗେଡି, ଇଏ ସିଏ, ତ ଭାଇ, ଭଗବାନ ଯାହାକୁ ଯାହା ପାଇଁ ଗଢିଛନ୍ତି, ଆପଣ ଜଜ୍ କରିବା ପାଇଁ କିଛି ନୁହେଁ। ଏଇଠି କଥା ପଦେ କହିଲ, ଏ ଜାଗାକୁ ଛୁଇଁଲା। I, sorry, ଏ ଜାଗାକୁ ଛୁଇଁଲା। ଆଚ୍ଛା ଭାଇ, ମୋଟାକୁ ମୋଟା କହିଲେ, ଗେଡ଼ିକୁ ଗେଡ଼ି କହିଲେ ଆଉ ମାଇଚିଆକୁ ମାଇଚିଆ କହିଲେ ଅସୁବିଧା କଣ? ତମେ ମୋଟା ବେଲି ତମକୁ ମୋଟା କହିଲେ, ଭଉଣୀ ଗେଡ଼ି ବେଲି ତାଙ୍କୁ ସମସ୍ତେ ଗେଡ଼ି କହିଲେ, ଆଉ ତମ ସାଙ୍ଗ ମାଇଚିଆ ବେଲି ତାକୁ ମାଇଚିଆ ଡାକୁଛନ୍ତି। ନାଇଁ, ଯଦି ତମ ସାଙ୍ଗକୁ ମାଇଚିଆ ଡାକିଲେ ତମେ ଖରାପ ଭାବୁଛ, ଆଉ ମାଇଚିଆ ଡାକିବୁନି, ଛକା ଡାକିବି। ଫାଷ୍ଟ କହିଦେଇକି ତାପରେ ଲାଷ୍ଟକୁ ଯୋଉ ସାଧୁ ଦେଖେଇବା ପାଇଁ। କଥା ଗୁରା ଯୋଉ ଗପୁନ କି ରୋଷ୍ଟରେ ଛୋଟ ଛୁଆଙ୍କ ପ୍ରଭାବ ପଡୁଛି ପାଠ ପଢା ଉପରେ, କଣ କରୁଛ ଭାଇ? ଏଗୁରା ତମେ ଭ୍ୟୁଜ୍ ପାଇଁ ହିଁ କରୁଛ। ଆଚ୍ଛା ଭାଇ, ଆମେ ମାନିନେଲୁ, ଆମେ ଭିଉସ୍ ପାଇଁ ଗପୁଛୁ। ଆଚ୍ଛା, ଟିକେ ଦେଖିଲ, ଏଇଟା କିଏ ଗପୁଛି? ମାନେ ଏମିତି ଭଗବାନ କାହାକୁ କାହା ପାଇଁ ଗଢ଼ିଥାନ୍ତି, ଏଇଟା ଗୋଟେ ଲକ୍ଷ୍ୟ ରଖ। କାହାକୁ କାହା ପାଇଁ ଗଢ଼ିଥାନ୍ତି, କେହି କହିପାରିବେନି। ତମେ ପ୍ରେମ ଉପରେ କଣ୍ଟେଣ୍ଟ କରୁଛ, ପ୍ରେମ ବିଷୟରେ ଗପୁଛ। ଆମେ ସମାଜ ଉପରେ କଣ୍ଟେଣ୍ଟ କରୁଛୁ, ସମାଜ ବିଷୟରେ ଗପୁଛୁ। ତମେ କଲେ ନୀଳା, ଆମେ କଲେ କୀଳା। ବୁଝିଲ ପାହାଡ଼ି ହାତୀ, ତମ ମୁଣ୍ଡରେ ବୁଦ୍ଧି କମ, ଗୋବର ବେଶୀ। ଆମ ଦି ଜଣକୁ ରୋଷ୍ଟ କରିବାର ଥିଲା କି ଆମେ ଦି ଜଣ ଆମେ ଭାଇରାଲ ଥିଲୁ ନା? ଓହୋ, ସେତେବେଳେ ଏତେ ପପୁଲାର ନଥିଲୁ, ଅଇକା ପପୁଲାର ହେଲାଣୁ। ଆମ ଫଟୋଟା ରହିଲେ ଆପଣ ମାନଙ୍କର ଭ୍ୟୁଜ୍ ଯିବ, ପଇସା ପାଇବେ, ଘର ଚଳିବ, ଠିକ ଅଛି। ତମେ ପପୁଲାର ବୋଲି ତମ ଉପରେ ସମସ୍ତେ ଭିଡ଼ିଓ କରୁଛନ୍ତି। ଆଚ୍ଛା ହାତୀ ଭାଇ, ତମେ ତାଙ୍କ ଫଟୋ ରଖିକି କାହିଁକି ଭିଡ଼ିଓ କଲ? ତମକୁ ତ 100ରୁ ଅଧିକ ଜଣ କମେଡି କରିଛନ୍ତି। ଆହୁରି କେତେ ଜଣ ବି ଏମିତି ଅଛନ୍ତି ଯିଏକି ତମକୁ ଦୋ ଅକ୍ଷରୀ ଭାଷା ଲଗେଇକି ମଧ୍ୟ ଶୋଧିଛନ୍ତି। କାହିଁ ସେମାନଙ୍କ ଫଟୋ ତ ତମେ ରଖିଲନି? କାରଣ ତାଙ୍କୁ କେହି ଚିହ୍ନି ନାହାନ୍ତି। ଆଙ୍କ ଫଟୋ ରଖିଲେ ତମର ଟିକେ ଭ୍ୟୁସ୍ ଯିବ, ତେଣୁ ଆଙ୍କ ଫଟୋ ରଖା ହେଲା। ଏଠି ଆସିକି ଭିଡ଼ିଓରେ ସତୀ ସାବିତ୍ରୀ ସଜା ହେଲା। ବୁଝିଲେ ହାତୀ ଭାଇ, ତମେ ଯୋଉ ସ୍କୁଲରେ ପାଠ ପଢୁନ, ଆମେ ସେ ସ୍କୁଲର ପ୍ରଧାନ ଶିକ୍ଷକ। ତାପରେ କଥା ହେଲା, କହିଛି ଯୋଉ ମୋ ଭଏସ ଝିଅ ପିଲା ଭଳିଆ ଶୁଭୁଛି କି କଣ। ଭଗବାନ ମୋ ଭଏସ ହିଁ ସେମିତି ଦେଇଛନ୍ତି, ଥୋଡି ନା ତମ ପାଇଁ ମୁଁ ତଣ୍ଟି କାଟିଦେବି କି ନା ମୁଁ ସେଇଟା କଥା ବନ୍ଦ କରିଦେବି। ତାପରେ ସେ ନା ନା ମାଇଚିଆ ଭାଇ, ତମେ ଯାହା କରୁଛ କର, ତଣ୍ଟି କାଟନି। ସେଇଟା ଅଛି ନା ଭଗବାନ କାଟି ଦେଇଛନ୍ତି? ସିଏ ବି ଗୋଟେ ନାରୀ ହେଇକି ନାରୀ କେମିତି ରୋଷ୍ଟ ମାରୁଛି, ମୁଁ ସେଇ କଥା ଭାବୁଛି। ମୁଁ ଆଉ ବେଶୀ ଭାବନି, ଝଡ଼ିଯିବ। ଆଚ୍ଛା ଗବଗାଣ୍ଡୁ ବ୍ରୋ, ନାରୀ ଯଦି ପୋଲିସ ହୁଏ, ସେ କ'ଣ ନାରୀକୁ ବାନ୍ଧେନି? ନା ନାରୀ ଯଦି ଜଜ୍ ହୁଏ, ସେ ନାରୀକୁ ନ୍ୟାୟ ଦିଏନି? ସେ ଭଉଣୀ ଜଣେ ରୋଷ୍ଟର, ସେଣୁ ସିଏ ତମକୁ ରୋଷ୍ଟ କଲେ। ବୁଝିଲେ ହାତୀ ଭାଇ, ତମର ଏଇ ଯୋଉ କଖାରୁ ଭଳିଆ ମୁହଁ ଆଉ ଯୋଉ ପାଣି ଟାଙ୍କି ଭଳିଆ ଶରୀରକୁ ନେଇ କେହି ପଟୁ ନଥିଲେ, ତେଣୁ ତମେ ଗୋଟେ ଝିଅଟିକୁ ପଟେଇ ଦେଇଛ। ତେଣୁ ଏଠି ଖାଲି ଆସିକି କୁହା ହେଲା କି ଯିଏ ଯାହା ପାଇଁ ଗଢ଼ା। बस हवा निकल गई। ସାଙ୍ଗମାନେ, ଭାବିନିଅ ତମ ପରିବାରରେ ତମେ ହଉଛ ସାନ ଭାଇ, ତମ ଉପରେ ତମର ଜଣେ ବଡ଼ ଭାଇ ଅଛନ୍ତି। ତମ ବଡ଼ ଭାଇ ବାହା ହେଇନାହାନ୍ତି, ତମେ କିନ୍ତୁ ସାନ ହେଇକି ଗୋଟେ ଝିଅକୁ ଆଣିକି ଘରେ ରଖିଛ। ଏଇଟା କେତେ ଦୂର ଠିକ୍, ମୋତେ ଟିକେ ଆପଣମାନେ କମେଣ୍ଟରେ କୁହନ୍ତୁ। ଏତିକିରୁ ଆପଣମାନେ ବୁଝିପାରୁଥିବେ ହାତୀ ଭାଇଙ୍କର ସମାଜରେ କ'ଣ ମାନ ସମ୍ମାନ ରହିଛି। କିନ୍ତୁ ହାତୀ ଭାଇ ଆସିକି ଭିଡ଼ିଓରେ ମାନ ସମ୍ମାନ ଉପରେ ଜ୍ଞାନ ପେଲୁଛନ୍ତି। ଭାଇ, ବେଶୀ ଜ୍ଞାନ ପେଲନି, ହାଲିଆ ହେଇଯିବ। ତୋ ଗାଣ୍ଡି କୁଣ୍ଡେଇ ହେଲାଣି କି? ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ ସଦା ସର୍ବଦା ମୋ ସହିତ ଯୋଡ଼ି ରହିବା ପାଇଁ ମୋ ଫେସବୁକ୍ ଚ୍ୟାନେଲକୁ ଫଲୋ କର ଏବଂ ଇନଷ୍ଟାଗ୍ରାମ ଚ୍ୟାନେଲ ଆର୍ କେ ମାନସ 45କୁ ଫଲୋ କର। ଏବଂ କାହାକୁ ଅଟ୍ଟହାସ୍ୟ ଓ ଚରିତ୍ରକୁ ନେଇ କମେଡ଼ି କରିବା ମୋର ଉଦ୍ଦେଶ୍ୟ ନୁହେଁ। ଏଭଳି ଏହା ଆପଣଙ୍କ ପାଇଁ ମନୋରଞ୍ଜନ ବୋଲି ଭାବନ୍ତୁ। ରହୁଛି, ନମସ୍କାର।